ହେ ତମେ କଥାରେ କଥାରେ ମହୁଲି ଓଠରେ ରଖିଦିଅ ମତେ ଛନ୍ଦି। ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି, ସାହିତ୍ୟ ଦିଦି, ମୋ ସାହିତ୍ୟ ଦିଦି। ମ୍ୟାଡ଼ାମ୍ ନମସ୍କାର। ଜାଣିପାରୁଛନ୍ତି ତ? 2011 ମସିହାର ଷ୍ଟୁଡେଣ୍ଟ ଆମେ ଆପଣଙ୍କର। ଜାଣିପାରିଲେ? ଟିଙ୍କ, ମୁଁ, ମଦନା, ସୁଶୀଲି, ଶିବୁନା, ସାବୁନୁ, କାଳୁ, ସେନ୍ତେରା, ଚୈନ, ଆମେ ସବୁ ଗୋଟେ ବ୍ୟାଚରେ ପଢ଼ୁନଥିଲୁ? ଆପଣ ଆମକୁ ସାହିତ୍ୟ ପଢ଼ାନ୍ତି। ଜାଣିପାରିଲେ? ଆଚ୍ଛା, ତଥାପି ଜାଣିପାରିଲେନି? ହଁ, ବର୍ଷକୁ ବର୍ଷ ଆପଣଙ୍କ ପାଖରେ କେତେ ପିଲା ପଢ଼ୁଛନ୍ତି, କେମିତି ଜାଣିପାରିବେ? କେତେ ଜଣଙ୍କୁ ମନେ ରଖିବେ? ସେ ଗୋଟେ କଥା କହିଲେ ମନେ ପଡ଼ିବ ଯେ ଆପଣଙ୍କର, ଆପଣଙ୍କ ସହିତ ମୋର ବହୁତ ଅଭୁଲା ସ୍ମୃତି ଅଛି ଆଉ ଆପଣ ମୋତେ ବହୁତ ବି ଭଲ ପାଆନ୍ତି। ପିଲାବେଳେ ମୋର ମନେ ଅଛି ଯେ ଆପଣ ରିସେପ୍ସନ୍ ଟାଇମ୍ରେ ପ୍ରତିଦିନ ମୋତେ ଦୋକାନକୁ ପଠାନ୍ତି, ମାନେ କେକ୍ କି ବିସ୍କୁଟ୍ ଆଣିବାକୁ ଆପଣଙ୍କ ପାଇଁ। ଆଉ ବେଳେବେଳେ ଆପଣଙ୍କ ସ୍କୁଟି ପୋଛିବାକୁ ମୋତେ ବି କୁହନ୍ତି। ବେଳେବେଳେ ମୁଁ ଆପଣଙ୍କ ସ୍କୁଟି ପୋଛି ଦିଏ। ଜାଣିପାରିଲେ? ତଥାପି ଜାଣିପାରୁନାହାନ୍ତି? ଗୋଟେ କଥା କହିଲେ ଅବଶ୍ୟ ଜାଣିପାରିବେ ଯେ ମୁଁ ତ ସେତେବେଳେ ବାଳୁଙ୍ଗା ଥିଲି। ମନେ ଅଛି, ଆପଣ ଗୋଟେ ଥର ସାହିତ୍ୟ କ୍ଲାସ୍ରେ ସାହିତ୍ୟ ପଢ଼ଉଥାନ୍ତି ଯେ ମୁଁ ଆପଣଙ୍କୁ ପଚାରିଲି, "ମ୍ୟାଡ଼ାମ୍, ଆପଣଙ୍କ ଓଠ କ'ଣ ପାଇଁ ଏତେ ନାଲି ଦେଖାଯାଉଛି?" ଆପଣ ମୋତେ ଅଭଦ୍ର କହିକି କାନ ଧରିକି କ୍ଲାସ୍ରୁ ବାହାର କରିଦେଲେ ଆଉ ଖରାରେ ଆଣ୍ଠୁରେ ଗୋଡ଼ି ଦେଇକି ଲିଡାଉନ୍ କରିଦେଲେ। ଗୋଟେ ଘଣ୍ଟା ଗୋଡ଼ି ଦେଇକି ମୁଁ ବାହାରେ ଆଣ୍ଠେଇଲି। ତାପରେ ପୁଣି ଆପଣ ଯାଇକି ମୋତେ କ୍ଲାସ୍କୁ ଆଣିଲେ। ମନେ ପଡ଼ିଲା? ହଁ, ସେଇ ନଟୁ ମୁଁ। ଆଉ ଗୋଟେ ଥର ଆପଣ ରଚନା ଲେଖିବାକୁ ଦେଇଥିଲେ, ମୁଁ ଆପଣଙ୍କ ଓଠ ବିଷୟରେ ରଚନା ଲେଖିକି ଦେଇନଥିଲି ଆପଣଙ୍କୁ? 4-5 ପେଜ ରଚନା, କବିତାର ନାଁ ଥିଲା ସଜ ତୋଳା ଓଠ। ବହୁତ ପାଲା ହେଇଥିଲା। ଆପଣ ପିଲାଙ୍କ ଆଗରେ ମୋତେ ରାଗିଲେ, ପୁଣି ପଛରେ ବୁଝେଇଲେ, କହିଲେ ବହୁତ ଭଲ ଲେଖିଛ ବୋଲି। କାରଣ ମୁଁ ଆପଣଙ୍କ ଓଠ ବିଷୟରେ ବହୁତ ଭଲ କବିତାଟେ ଲେଖିଥିଲି ନା, ସଜ ତୋଳା ଓଠ। ମାନେ ଗୀତରେ ଗୀତରେ ଆପଣଙ୍କୁ ନମସ୍କାର ହେଲି ବୋଲି ଖରାପ ହେବେନି। ଯେହେତୁ ଆପଣ ଆମକୁ ସାହିତ୍ୟ ପଢ଼ଉଥିଲେ, ସେଥିପାଇଁ ମୁଁ ପଦ୍ୟାଂଶରେ ଆପଣଙ୍କୁ ନମସ୍କାରଟା କଲି, ମାନେ ଗୀତରେ ଗୀତରେ, ବୁଝିଲେ? ମାନେ ଆପଣଙ୍କ କଥା ମୋର ସବୁବେଳେ ମନେ ପଡ଼େ। ମାନେ ମୋର ମନେ ଅଛି, ଆପଣ କ୍ଲାସ୍ରେ ପାଠ ପଢ଼େଇଲା ବେଳେ ସମସ୍ତେ ସିନା ବ୍ଲାକ୍ ବୋର୍ଡ଼ରେ ଆପଣ ଲେଖନ୍ତି, ବ୍ଲାକ୍ ବୋର୍ଡ଼କୁ ପିଲା ଆଉନାହାନ୍ତି। ମୋର କିନ୍ତୁ ବ୍ଲାକ୍ ବୋର୍ଡ଼ରେ କେତେବେଳେ ନଜର ନଥାଏ। ମୁଁ ସବୁବେଳେ ଆପଣଙ୍କ ପିଙ୍କ ବୋର୍ଡ଼କୁ ନଜର କରିଥାଏ। ଆପଣ କ'ଣ ପିନ୍ଧିଛନ୍ତି, ଆପଣ କେମିତି ଦେଖାଯାଉଛନ୍ତି, ଆପଣଙ୍କ ଓଠ କେମିତି ଖୋଲୁଛି, କେମିତି ଆପଣ କଥା କହୁଛନ୍ତି, କାନରେ କ'ଣ ପିନ୍ଧିଛନ୍ତି, ବେକରେ କ'ଣ ପିନ୍ଧିଛନ୍ତି, କେମିତିଆ ଘଣ୍ଟା ପିନ୍ଧିଛନ୍ତି, ଏଇସବୁ ମନେ ରଖି ରଖି ଗଲା ଆଉ ସମୟ। ଆଉ ପାଠ କେମିତି ହେବ? ମାନେ ଏତେ ସବୁ ଜିନିଷ ମନେ ରଖି, ଆପଣ ତ ବାର ଅନୁସାରେ ଶାଢ଼ୀ ପିନ୍ଧିକି ଆସନ୍ତି। ଏବେ ସିନା ଗଭର୍ଣ୍ଣମେଣ୍ଟ ନିୟମ କରିଦେଇଛି ଯେ ସ୍କୁଲ ଟିଚର ମାନେ ୟୁନିଫର୍ମ ପିନ୍ଧିକି ଆସିବେ, ସ୍କୁଲ ପିଲାମାନେ ୟୁନିଫର୍ମ ପିନ୍ଧିକି ଯିବେ। ସେତେବେଳେ ଆମ ବେଳେ ତ ସେମିତି କିଛି ନଥିଲା। ଆପଣ ତ 13 ଫୁଲେଇ ହେଇକି ଆସନ୍ତି। ସୋମବାର ରେଡ୍, ମଙ୍ଗଳବାର ଅରେଞ୍ଜ, ବୁଧବାର ଗ୍ରୀନ୍ ଶାଢ଼ୀ, ଗୁରୁବାର ବ୍ଲୁ, ଶୁକ୍ରବାର ମାରୁନ୍, ଶନିବାର ବ୍ଲାକ୍। ପୁଣି ଶାଢ଼ୀ ସହିତ ଅନ୍ୟାନ୍ୟ ଜିନିଷ ବି ଆପଣ ମ୍ୟାଚିଂ କରି ପିନ୍ଧନ୍ତି। ଲିପଷ୍ଟିକ୍ ବି ଆପଣ ଶାଢ଼ୀ ସହିତ ମ୍ୟାଚିଂ କରି ଓଠରେ ଲଗାନ୍ତି। ଘଣ୍ଟା ବି ଆପଣଙ୍କର ମ୍ୟାଚିଂ। ଏତେ ସବୁ ଜିନିଷ ମନେ ରଖୁ ରଖୁ ଆଉ ପାଠ ଆଡ଼େ କେତେବେଳେ ମନ? ଆପଣଙ୍କ ଭଳିଆ ଏତେ ସୁନ୍ଦର ମ୍ୟାଡ଼ାମ୍ ଯେଉଁ ସ୍କୁଲରେ ପଢ଼େଇବେ, ସେ ସ୍କୁଲର ଅଧିକାଂଶ ପିଲା ପାଠରେ ମନେ ରଖିବେ ନାହିଁ। ସେ ବ୍ଲାକ୍ ବୋର୍ଡ଼ ଆଡ଼ିକି ସିନା ନଜର ଗଲେ, ଆପଣ ତ ଏତେ ସୁନ୍ଦର ଜିନିଷଟା ଯେହେତୁ ଆଗରେ ଅଛି, କଥା କହୁଛି, ସେ ବ୍ଲାକ୍ ବୋର୍ଡ଼ ଆଡ଼େ ନଜର କୁଆଡ଼େ ଯିବ କହୁନାହାନ୍ତି? ଆଉ କ'ଣ କରିବା, ପାଠ ସାଠ ହେଲାଣି। ମୁଁ ଏଇ ଆମ ଛକ ତ୍ରିଶକ୍ତି କ୍ଲବ୍ର ପ୍ରେସିଡେଣ୍ଟ ଅଛି। ଆମର ଗୋଟେ ଗ୍ରୁପ୍, ଯେଉଁମାନେ ପଢ଼ୁଥିଲୁ, ଜଣ୍ଟୁ, ମୁଁ, ଶିବୁନା, ନଟ ଆଉ ଚୈନ, ସେନ୍ତେରା, ଆମର ଗୋଟେ ଗ୍ରୁପ୍। ସେ ଗ୍ରୁପ୍ କ୍ଲବ୍ରେ ମୁଁ ଅଛି ପ୍ରେସିଡେଣ୍ଟ। ଆଜି ଗୋଟେ ମିଟିଂ ଅଛି ତ, ଗଣେଶ ପୂଜା ଆଗକୁ ଅଛି, ଗୋଟେ ମିଟିଂ ଅଛି। ମୁଁ ବସି, ମଦନା ଫଦନା ସବୁ ଆସିବେ। ହେଲେ ମିଟିଂ ହେଲେ ତାପରେ କ'ଣ ହେବ? ଆଚ୍ଛା, ମୋର ସେ ଦିନଟା ମନେ ପଡ଼ିଲା, ଆଜି ହସ ଲାଗୁଛି। ଗୋଟେ ଥର ଆପଣ ସାହିତ୍ୟ ପଢ଼ଉଥିଲେ, ମୁଁ ପଚାରିଲି ଆପଣଙ୍କୁ, ପିଲାବେଳେ ତ ଜାଣିପାରେନି, ଯେତେବେଳେ ମୁଁ ତ ବାଳୁଙ୍ଗା ଥିଲି, ଯେ ମ୍ୟାଡ଼ାମ୍, ଆପଣଙ୍କ ଓଠ କ'ଣ ପାଇଁ ଏତେ ନାଲି ଦେଖାଯାଉଛି? ଆପଣ ମୋ କାନ ଧରିକି କ୍ଲାସ୍ରୁ ବାହାର କରିଦେଇଥିଲେ ଆଉ ଖରାରେ ଆଣ୍ଠିରେ ଗୋଡ଼ି ଦେଇକି ମୋତେ ଲିଡାଉନ୍ କରିଦେଇଥିଲେ ଗୋଟେ ଘଣ୍ଟା। ତାପରେ ପୁଣି ଯାଇକି ଆପଣ ମୋତେ ବୁଝେଇଲେ, ବୁଝେଇକି ପୁଣି କ୍ଲାସ୍କୁ ଆଣିଲେ। ମନେ ପଡ଼ିଲା? ଆଉ ଗୋଟେ ଥର ଆପଣ କବିତା ଲେଖିବାକୁ ଦେଇଥିଲେ, ସବୁ ପିଲା କବିତା ଲେଖିକି ଦେଇଥିଲେ। ମୁଁ ଗୋଟେ କବିତା ଲେଖିଥିଲି ଆପଣଙ୍କ ଓଠ ବିଷୟରେ। ସେ କବିତାର ଶୀର୍ଷକ ଥିଲା ସଜ ତୋଳା ଓଠ। ମାନେ ଆପଣଙ୍କ ସଜ ତୋଳା ଓଠ ବିଷୟରେ ମୁଁ କବିତା ଲେଖିଥିଲି। ଆପଣ ପିଲାଙ୍କ ଆଗରେ ମୋତେ ସିନା ବାଡ଼େଇଲେ, ପୁଣି ପରେ ଏକୁଟିଆ ଡାକିକି ମୋତେ ଚକୋଲେଟ୍ ଦେଲେ ଆଉ କହିଲେ, "ବହୁତ ଭଲ ଲେଖୁଛ ଆଉ ଭାରି ଦୁଷ୍ଟ ତମେ", ମୋତେ କହିନଥିଲେ? ଆଚ୍ଛା, ହଁ, କ'ଣ କରିବା? ମାନେ ଏବେ ଆପଣମାନେ ପିଲାଙ୍କୁ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଆମ ବେଳେ ତ ଏତେ ସୁବିଧା ନଥିଲା। ମୁଁ ସେଇ କଥା ଭାବୁଛି ଭାଇ, ଆଜିକାଲିକା ପିଲାଙ୍କୁ ଦେଖିଲେ, ଏ ଯେଉଁ ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି, ମୋତେ ଭାରି ଈର୍ଷା ଲାଗେ। କି ଭାଗ୍ୟ ଏମାନଙ୍କର, ସ୍ମାର୍ଟଫୋନ୍ ଧରିକି ଦିଦିମାନଙ୍କ ସହିତ ଚାଟିଂ କରୁଛନ୍ତି, ରାତିରେ ପାଠ ପଢ଼ୁଛନ୍ତି। ଆମ ବେଳେ ସେ ଭାଗ୍ୟ ନଥିଲା। ସେଇଟା ଭାବିଲେ ଭାରି ଦୁଃଖ ଲାଗୁଛି। ଆଉ ଆମ ବେଳେ ଯଦି ଏମିତି ଅନଲାଇନ୍ କ୍ଲାସ୍ ଥାନ୍ତା, ଆପଣଙ୍କ ଭଳିଆ ମାନେ ବ୍ୟୁଟିଫୁଲ୍ ମ୍ୟାଡ଼ାମ୍ ଯେଉଁ ଅନଲାଇନ୍ କ୍ଲାସ୍ କରୁଛନ୍ତି, ତାହେଲେ ମୁଁ ବିଦ୍ୟାରାଣ ପକାଇ କହୁଛି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ବାହା ହେଇଯାଇଥାନ୍ତି। ଆଉ ଅନଲାଇନ୍ କ୍ଲାସ୍ କରୁ କରୁ ତ ଲାଇନ୍ ହେଇଯାଇଥାନ୍ତା ଆପଣ, ଆଉ ଲାଇନ୍ କରିଦେଇଥାନ୍ତି ଆପଣଙ୍କୁ ଆଉ। ହଁ, ହଉ, କେତେବେଳେ ଦେଖା ହେବ। ଆପଣ ତ ଏଇ ବାଟେ ଯିବା ଆସିବା କରୁଛନ୍ତି ଆଉ। ହଉ ହଉ, ଯାଆନ୍ତୁ ଯାଆନ୍ତୁ, ନମସ୍କାର। ଆପଣ ଆଜିକାଲି କାହିଁ ଖେଳି ବୁଲେ ନାରେ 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 ନାନା, ମତେ ମିଳିଗଲା ମୋ ଜୀବନ ସାଥୀ, ମତେ ମିଳିଗଲା ମୋ ଜୀବନ ସାଥୀ। ଯାହା ଯେମିତି କରିକି ଏ ସାହିତ୍ୟ ଦିଦିଟାକୁ ପଟେଇବାକୁ ପଡ଼ିବ। ଆରେ, ହସୁଛି ଯେଉଁ ଭଳିଆ, ପଟିଯିବ ସିଏ। ଆଉ ତାକୁ ଲାଇନ୍ କରିବାକୁ ପଡ଼ିବ। ଯାଇ ଆଜି ମିଟିଂଟା ଅଛି ଆଗକୁ ଗଣେଶ ପୂଜା। ମଦନ, ଝଣ୍ଟୁ, ସିପୁନା କୁଆଡ଼େ ଗଲେ? ସେମାନଙ୍କୁ ଟିକେ ଫୋନ୍ କରି ଡାକିବା, କ'ଣ କେମିତି ବ୍ୟବସ୍ଥା ହେବ। ଗଣେଶ ପୂଜା ଆଗକୁ ଅଛି, କେମିତି ପଇସା କଲେକ୍ସନ୍ ହେବ, ଟିକେ ଫୋନ୍ କରିବା ମଦନାକୁ। ଝଣ୍ଟୁଟା କାହିଁ ଆସୁନି 2-4 ଦିନ ହେଲେ ଛକକୁ? କ'ଣ ତାର ହେଇଛି କେଜାଣି? ଦେଖିବା, ଫୋନ୍ ଟିକେ ଲଗାଇବା ମଦନାକୁ। ମଦନା ଆସିଲେ ଝଣ୍ଟୁକୁ ଡାକିବ। ହଁ ମଦନା, ଆରେ କ'ଣ ତ ମୁଁ ସବୁ କହିଥିଲି, ଆଜି ଛକରେ ମିଟିଂ ଅଛି, ଗଣେଶ ପୂଜା ପାଖେଇଲା, 3-4 ଲକ୍ଷ ଟଙ୍କା ଦରକାର, କେମିତି କଲେକ୍ସନ୍ ହେବ, କ'ଣ ହେବ, ଆଜି ମିଟିଂ। କ'ଣ କେହି ଏପର୍ଯ୍ୟନ୍ତ ଦେଖା ନାହାନ୍ତି? ସେ ଝଣ୍ଟୁ ଫଣ୍ଟୁ ସମସ୍ତଙ୍କୁ ଡାକିଲି, ସେ ଝଣ୍ଟୁଟା କାହିଁ ଆସୁନି? ସେ ଟିଙ୍କ କାହିଁ 4-5 ଦିନ ହେଲା ଛକକୁ ଆସୁନି? ତା ଡାକେ, ଆଜି ଗୋଟେ ମିଟିଂ ହେବ, ଗଣେଶ ପୂଜା ପାଖେଇଲାଣି, ତୁ ଜଲ୍ଦି ଆଇଲୁ। ଆଚ୍ଛା, ସେ ପାଲା ଚଲେଇଛ ନା ରେ? ମୁଁ ପ୍ରେସିଡେଣ୍ଟ ଅଛି ବୋଲି ମୁଁ ଏକା ସବୁ ବୁଝିବି, ତମେ ସବୁ ଘରେ ପଖାଳ ଖାଇକି ଉଙ୍ଗୁଡ଼ି ମାରିବ, ନାଇରେ ତେଲ ପକେଇ ଶୋଇବ। ଆଉ ଆ, ଜଲ୍ଦି ଆ, ଟିଙ୍କକୁ ଡାକିକି ଆଣିବୁ। ସେ କାହିଁ 2-4 ଦିନ ହେଲା ଛକକୁ ଆସୁନି? ଆରେ, ସିଏ ସବୁ ଦାୟିତ୍ୱଟା ନେବ ନା, ପଇସା କଲେକ୍ସନ୍ ଦାୟିତ୍ୱଟା। କେମିତି ଗାଡ଼ିବାଲାଙ୍କ ଠାରୁ, ଲୋକମାନଙ୍କ ଠାରୁ, ସାଧାରଣ ଲୋକମାନଙ୍କ ଠାରୁ ପଇସା କଲେକ୍ସନ୍ ହେବ, ସେ ଦାୟିତ୍ୱଟା ସିଏ ନେବ। ଟିଙ୍କକୁ ଡାକିକି ଆଣିବୁ, ତା ନମ୍ବରଟା ମୋର ନାହିଁ। ତୁ ଆଇଲୁ ଆଇଲୁ, ତାକୁ ଫୋନ୍ କରିବା। ଏ ମଦନ ଆସିଲେ କ'ଣ ଗୀତ ଗାଇ ଗାଇକି। ହଁ, ସାଇକେଲଟା ସେଇଠି ରଖା। ସେ ସାଇକେଲରେ ତ ଷ୍ଟାଣ୍ଡ ନାହିଁ, କ'ଣ ତତେ କହିବି। ସେ ସନ୍ତୁ ଭାଇ କ୍ୟାବିନ୍ ସାଇଡ୍ ଯାଉଛି ଦେ। ସେ ସାଇକେଲ ଗୋଟେ ଷ୍ଟାଣ୍ଡ ପକେଇ ପାରୁନୁ, କ'ଣ ଗୋଟେ କ୍ଲବର ସେକ୍ରେଟାରୀ ଅଛି। ସେ ସନ୍ତୁ ଭାଇ କ୍ୟାବିନ୍ ସାଇଡ୍ ଯାଉଛି ଦିଆ। ତୋର କଞ୍ଚା ହଳଦୀ ଦେହଟି ଗରିଲ ନା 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 ନାରେ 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 ନା। ଓହ, ଯୋଉ ଅପୂର୍ବ ହୃଷ୍ଟପୁଷ୍ଟ ଚେହେରା ହେଇଛି ତ, ଖାଲି ଗୀତ ଗାଇକି ପଳେଇ ଆସୁଛି। ଗଣେଶ ପୂଜା ମୁଣ୍ଡ ଉପରେ ପାଖେଇଲାଣି, ଗୋଟେ ମିଟିଂ ଆଜି ହେବ ବୋଲି ସମସ୍ତଙ୍କୁ ନୋଟିସ୍ ହେଇଥିଲା, ଏପର୍ଯ୍ୟନ୍ତ କେହି ଦେଖାନି। ସେ ଝଣ୍ଟୁ, ଟିଙ୍କ ଇଏ କୁଆଡ଼େ ଗଲେ? ଟିଙ୍କ ତ କାହିଁ 4-5 ଦିନ ହେଲା ଆସୁନି, ସେ କ'ଣ କରୁଛି? ଆଜି ସକାଳେ ଟିଙ୍କ ସହିତ ମୋର ଦେଖା ହେଇଥିଲା। ସେ କ'ଣ ହଲ୍କୁ ଯାଇଥିଲା ଧାନ ପେଶିବାକୁ। ତାଙ୍କର କ'ଣ ଆଜି ବିଲରେ ଧାନ ରୁଆ ହେଉଥିଲା, ରୁଆଳି ପଡ଼ିଥିଲେ ବୋଲି ବିଲକୁ ଯାଇଥିଲା। ତାକୁ ମୁଁ କହିଲି, ସନ୍ଧ୍ୟାବେଳକୁ ଆସିବୁ ଛକକୁ, ମିଟିଂ ହେବ। ହଁ କହିଥିଲା, ଏପର୍ଯ୍ୟନ୍ତ ଦେଖା ନାହିଁ। ନଟୁ, ଫୋନ୍ ଟିକେ ତୁ ଲଗାଉନୁ, ସେ କୁଆଡ଼େ ଗଲା? ଆରେ, ତା ନମ୍ବର ମୋ ପାଖରେ ନାହିଁ, ଡିଲିଟ୍ ହେଇଯାଇଛି ବୋଲି ମୁଁ ତୋତେ କହୁଛି, ତୁ ମୋତେ କହୁଛୁ ଫୋନ୍ ଲଗା। ତୋର ଏମିତି ପଇସା ସରିଯାଉଛି। ହଉ, ମୁଁ ଲଗାଉଛି ଫୋନ୍, ତାକୁ ଲଗାଉଛି। ଏ ଟିଙ୍କ, ଆରେ ଗଣେଶ ପୂଜା ଆସି ପାଖେଇଲାଣି, 4-5 ଲକ୍ଷ ଟଙ୍କାର କାମ, କେମିତି ରାସ୍ତାରୁ କଲେକ୍ସନ୍ ହେବ, କେମିତି ଗାଡ଼ିବାଲାଙ୍କ ଠାରୁ କଲେକ୍ସନ୍ ହେବ, କ'ଣ ହେବ? ତୁ ଆଜି ମିଟିଂ ନଟୁ ଡାକିଥିଲା ମାନେ 6ଟା ବେଳକୁ, କେହି ଏପର୍ଯ୍ୟନ୍ତ ଦେଖା ନାହିଁ। ଝଣ୍ଟ ନାହିଁ, ସୁଶୀଲି ନାହିଁ, ଶିବୁନା ନାହିଁ, ଆମେ 2 ଜଣ ଏଇଠି ବସିଛୁ। ଜଲ୍ଦି ଆ, ଜଲ୍ଦି ଆ, ଯାହା କାମ ଥାଉ। ଗଲା ଆଉ, ମାତା ମଠରେ ଖାଇକି ବାବା ଖଟରେ ଶୋଇ ପଡ଼ୁଛି, ଆଉ କିଛି ଜଣା ପଡ଼ୁନି। ଆଉ ଆ, ଜଲ୍ଦି ଆ। ଆମ କ୍ଲବର ଗୋଟେ ରୁଲ୍ ରେଗୁଲେସନ୍ ନ ତିଆରିଲେ ଏମାନଙ୍କୁ ପାରି ହେବନି। ସେ ଶିବୁନା, ସିପୁନା, ସୁଶୀଲି, କାଠି, ଡାଙ୍ଗ, ଏମାନେ ସବୁଙ୍କର ବିଲକୁଲ ଦେଖା ନାହିଁ, ବିଲକୁଲ ଦେଖା ନାହିଁ। ମାନେ ଯେମିତି ମୋ ପୁଅର ଏକୋଇଶିଆ ହେଉଛି, ମୁଁ ଏଇଠି ତ୍ରିଶକ୍ତି କ୍ଲବର ପ୍ରେସିଡେଣ୍ଟ ଅଛି ବୋଲି ମୁଁ ସବୁ ବୁଝିବି, ମୁଁ ସବୁ କରିବି, ଯେମିତି ମୋ ପୁଅର ଏକୋଇଶିଆ ହେଉଛି। ତୋର ଲମ୍ବା ବେଣୀ ଟେଙ୍ଗ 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 ଟେଙ୍ଗ, ଆଉ ତ ଚାହାଣୀ ଟିଙ୍ଗ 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 ଟିଙ୍ଗ। ତୋର ଲମ୍ବା ବେଣୀ ଆଉ ତ ଚାହାଣୀ ମତେ କରିଦେଲା ଗୁଣି। ଦିନ ଦିନ ଧା ଆଲୋ ମାନିନି, ଟିଣିଂ ଟିଣିଂ, ଆଲୋ ମାନିନି। ମାନିନି ନା ଜାମିନି? ଏଠି ମିଟିଂ ଆରମ୍ଭ ହବ। ଶିବୁନା ସବୁ କୁଆଡ଼େ ଗଲେ? ଶିବୁନା, ବିବୁନା, ଏତେ ଲେଟ୍ ତମେ ସବୁ ଆସ, କେମିତି ହବ ବେ? କାମଟା କ'ଣ ଖାଲି ମୋରି? ମୁଁ ପରା ମଦନାକୁ କହିଥିଲି ଗୋଟେ କାମ ଅଛି। ମୁଁ ହଲ୍କୁ ଯାଇଥିଲି ଧାନ ପେଶିବାକୁ। ହଁ, ବିଲରେ ଆମର ରୁଆଳି ପଡ଼ିଛନ୍ତି ତ, ଚାଉଳ ଅଧିକ ସରୁଛି, ସରିଯାଉଛି। ମୁଁ ଟିକେ ଧାନ ପେଶିବାକୁ ଯାଇଥିଲି ହଲ୍କୁ, ଏଇନେ ପହଞ୍ଚିଲି। ହଁ, ଏଠି ବ। ଆଜି ଗୋଟେ ବିସ୍ତୃତ ଆଲୋଚନା ହେଲେ ଯାହା ହବ। ଗୋଟେ ଆମ ସ୍ତ୍ରୀଶକ୍ତି କ୍ଲବର ଗୋଟେ ରୁଲ୍ ରେଗୁଲେସନ୍ ତିଆରି ହେବାକୁ ପଡ଼ିବ। ମୋରି ଉପରେ ସବୁ ପ୍ରେସର ପଡ଼ୁଛି। ମୁଁ ଭାବିଛି ଆମର ଏ ବର୍ଷ ଗଣେଶ ପୂଜା ପାର୍ଟିରେ ରାନୀ ପଣ୍ଡାକୁ ଡାକିବା। ସେ ଆଇଲେ ଗୋଟେ ଆଇଟମ୍ ଗୀତ ଦୁଇ ଚାରିଟା ନ ନାଚିଲେ ମନ ଶାନ୍ତି ହେବନି। 2 ବର୍ଷ ହେଲା ଗଣେଶ ପୂଜା ବନ୍ଦ ଥିଲା। ରାନୀ ପଣ୍ଡାକୁ ଯାହାହେଲେ ବି ଆମେ ଡାକିବା। ରାନୀ ପଣ୍ଡାକୁ ଡାକିବା। ଏପଟେ ପଇସା ଆଜି ପର୍ଯ୍ୟନ୍ତ ଆଠଣା କଲେକ୍ସନ୍ ହେଇପାରିଲାନି ରାସ୍ତାରେ। ରାନୀ ପଣ୍ଡା ଆସିବ, ସେ କାଟିନା କେବେ ଆସିବ କି ରାକ୍ଷୀ ସାମନ୍ତ ଆସିବ, ତୋର ଚିନ୍ତା ଏତିକି ହେଲାଣି। ହଉ ଶୁଣ, ଆମର ରାସ୍ତାରୁ କେମିତି ପଇସା ଆଦାୟ ହବ? ଚେକ୍ ବହି ଛପା ହେଇଛି। ଗଭର୍ଣ୍ଣମେଣ୍ଟର କୋଭିଡ ନିୟମ ସକାଶୁ ମାନେ ପୂଜା ମଣ୍ଡପ ସବୁ ବନ୍ଦ। ଆମର କେମିତି ଭଦ୍ର ଉପାୟରେ କେମିତି ପଇସା କଲେକ୍ସନ୍ ହବ, ସେ ଦାୟିତ୍ୱଟା ମୁଁ ଟିଙ୍କକୁ ଦେଉଛି। ଟିଙ୍କ, ତୁ ସିପୁନା, ବାବୁନା, ପପୁନା ଏମାନଙ୍କୁ ନେଇକିରି କେମିତି ରାସ୍ତାରୁ ପଇସା କଲେକ୍ସନ୍ ହବ ଭଦ୍ରାମି, ଯେମିତି ଲୋକ କମ୍ପ୍ଲେନ୍ ଦେବେନି। କମ୍ପ୍ଲେନ୍ ଦେଲେ ଆମ କ୍ଲବ୍ ଫ୍ଲବ୍ ସବୁ ଭାଙ୍ଗିଯିବ। ଲୋକଙ୍କୁ କେମିତି ମନେଇକିରି ସେମାନଙ୍କଠୁ ପଇସା ଆଦାୟ କରିବା, କେମିତି ଗେଟଅପ୍ ଦରକାର। ସବୁଦିନ ଗାଧେଇକି ଓଦା ବସ୍ତ୍ରରେ ଗୋଟେ ଥାଳି ଧରି, ତା ଦେହରେ ଫୁଲ, ଚନ୍ଦନ, ଭଙ୍ଗା ନଡ଼ିଆ, ସେ ଯଜ୍ଞ ମାନେ ଅଙ୍ଗାର ଟିକେ, ସିନ୍ଦୁର, ତିଲକ ଏମିତି ସବୁ ଧରିକି ପଇସା କଲେକ୍ସନ୍ କରିବ। ଯିଏ ଯାହା ଦେଲା, ଆମର କାଲିଠୁ କଲେକ୍ସନ୍ ଆରମ୍ଭ କରିଦିଅ। କାଲିଠୁ କଲେକ୍ସନ୍ ଆରମ୍ଭ କରିଦିଅ, ତାପରେ ଦେଖିବା। କାଲି ପୁଣି ଗୋଟେ ମିଟିଂ କରିବା। ଆଉ ଚେକ୍ ବହି ଛାପିବାକୁ କ'ଣ ସମୟ ଲାଗୁଛି? ଟଙ୍କା 500 ଦେଲେ ରତ୍ନ ଦୋକାନୀ ଛାପିଦେବ ଫ୍ରେସ୍। 2 ଘଣ୍ଟା ଭିତରେ ତତେ ଫ୍ରେସ୍ ବହି ଦେଇଦେବ ସିଏ। ହଉ, ମୋ ଦାୟିତ୍ୱରେ ପଇସା କଲେକ୍ସନଟା ରହିଲା, କିନ୍ତୁ ମୋ ସାଥିରେ ମଦନା ରହିବ। ମଦନା, ସିପୁନା ଏସବୁ ନ ରହିଲେ ହେବନି। ଏଇ ଆର ବର୍ଷ କ'ଣ ପିଲା ଗଣ୍ଡଗୋଳିଆ କରିଦେବେ। କେମିତି ଭଦ୍ରାମିରେ କେମିତି ମାଗିବ, କେମିତି କଅଁଳେଇ କେମିତି ମାଗିଲେ ଦେବେ, ସେ ଟେକ୍ନିକଟା ଟିକେ ଦରକାର ନା। ତମେ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିବନି ନା। ପ୍ୟାଣ୍ଟ ସାର୍ଟ ପିନ୍ଧିକି ହିରୋ ଭଳିଆ ଜିନ୍ ମାରି, ଚଷମା ମାରି, ସେ ଚୁଟି ନାଲି କରି ଏମିତି ହେଲେ ଲୋକ ପଇସା ଦେବେନି। କେମିତି ଜେଣ୍ଟେଲମ୍ୟାନ୍, କେମିତି ଭଦ୍ରାମିରେ କେମିତି ପଇସା ମାଗିଲେ ଲୋକଙ୍କୁ ଦେବେ। ଲୋକ କେମିତି ଭାବିବେ, ନାଇଁ, ପ୍ରକୃତରେ ପୂଜା କରୁଛନ୍ତି ଏମାନେ, ଗଣେଶ ପୂଜା କରୁଛନ୍ତି, ଏଙ୍କୁ ଦିଅ 50 100 ଦିଅ। ଆଉ ତମେ ଯେମିତି ଜିନ୍ ଫିନ୍ ମାରି, ଚୁଟି ନାଲି କରି, ଟାଟୁ କରି ଏମିତି ହେଲେ ତ ଲୋକ ଦେବେନି ଆଉ। ନା, ଗୋଟେ ନ୍ୟାଚୁରାଲ୍ ଗେଟଅପ୍ ଦରକାର। ସେଣିକି ସେ ପଇସା ଆଣିକି ପଛେ ଆମେ ବିୟର ପିଉ କି ଲାରେ ରାନୀ ପଣ୍ଡାକୁ ଆଣୁ କି ଆଉ ଯାହାକୁ ଆଣୁ, ଲୋକ ଗୋଟେ ଇଏ ଦରକାର ନା, ଗେଟଅପ୍ ଦରକାର। ହଁ, ଟିଙ୍କ ଠିକ୍ କଥା କହିଛି। ଗୋଟେ ଗେଟଅପ୍ ଦରକାର। ତମେ କ'ଣ କରିବ, ଚାରି ପାଞ୍ଚ ଜଣ ସକାଳୁ ଗାଧେଇ ଓଦା ବସ୍ତ୍ର ପିନ୍ଧି, ମାନେ ଗୋଟେ ଗାମୁଛା କାନ୍ଧରେ ଆଉ ଗୋଟେ ଗାମୁଛା ପିନ୍ଧିଥିବ। ତାପରେ ଷ୍ଟିଲ୍ ଥାଳି, ଗୋଟେ ଷ୍ଟିଲ୍ ବଡ଼ ଥାଳି, ତା ଦେହରେ ଫୁଲ ଚନ୍ଦନ ଟିକେ ଏମିତି ପକେଇକି ସବୁ ଛକ ଛକରେ ଯେଉଁ ନିଛାଟିଆ ରାସ୍ତା ଦେଖିକିରି ସେଇଠି ସବୁ କଲେକ୍ସନ୍ କରିବ। ଯିଏ ଯାହା ଦେଲା, କେମିତି କଅଁଳେଇକି କହିକି ଆଣିବ। ଆଉ ଲୋକ ଦେଖିକି, ଶିକ୍ଷିତ ଲୋକ ଦେଖି ମାଗିବନି, କେସ୍ କେସ୍ କରିଦେବେ। ଲୋକ ଦେଖିକିରି କେମିତି ତାଠୁ ପଇସାଟା ଆଦାୟ କରିବ। ହଉ, ମୋର ଘର ଦାୟିତ୍ୱଟା ଦେଇଦିଅ। ସେ ଟିଙ୍କ ତ ସବୁ ଛକ ମୁଣ୍ଡା, ଦୋକାନ ଫୋକାନ। ମୁଁ ଗାଁରେ ପଶି ଘର ଘର ଆଦାୟ କରିବି, ବୁଝିଲ? ମୋର ସେ କାଟିଦେବି। ମୁଁ ଘର ଘର କେମିତି ଆଦାୟ କରିବି? କେମିତି ମିଛ କହିବାକୁ ପଡ଼ିବ, ବିଲକୁଲ କିଛି ରୋଷେଇବାସ କରିବାନି। ତାଙ୍କୁ କହିବା, ଗୋଟେ ଲିଷ୍ଟ ନେଇଯା, ତମ ଘରେ କେତେ ଜଣ ସେତିକି ଜଣ ନାଁ ପକେଇଦେବା। ନାଁ ପକେଇ ପିଲା କେତେ ଜଣ, ବଡ଼ କେତେ ଜଣ କହିବା। ସେଇ ଅନୁସାରେ ଆମର ପୂଜା ଦିନ ରୋଷେଇ ହେବ, ଭସାଣି ଦିନ ହେବ, ସେଇ ଅନୁସାରେ ପଇସା ତାଙ୍କଠୁ ପକେଇଦେବା। ସେଣିକି ଆମେ ତାକୁ ଆଣିକି ବିୟର ପିଇବା କି କ'ଣ କରିବା, ଆମ କଥା ଆମେ ବୁଝିବା। କିନ୍ତୁ ମାଲଟା ପକେଇବା ନା ସେମାନଙ୍କ ଠାରୁ କେମିତି ଉପାୟରେ। ଆଉ ମାଲଟା ଆଗେ ପକେଇଦେଲେ ଆମ 3-4 ଲକ୍ଷ ଟଙ୍କା ଦରକାର ନା। ମୂର୍ତ୍ତି, ଡିଜେ, ସେ ଡେକୋରେସନ, ସେ 6-7 ଦିନ ଖାଆ ପିଅ, ପୁଣି ବିୟର ତ 50-60 ପେଟି ଆସିବାକୁ ପଡ଼ିବ 6-7 ଦିନ ଭିତରେ। କାରଣ ଆମ 141 ଜଣ ତ ଆମ ତ୍ରିଶକ୍ତି କ୍ଲବର ମେମ୍ବର, ତାପରେ ସାଙ୍ଗସାଥି ଅଛନ୍ତି, ସାଇ ଭାଇ ଅଛନ୍ତି, ଏସବୁ ଅଛନ୍ତି। ହଉ, ଯାହା କରିବ ଟିକେ ଦେଖି ଚାହିଁ କରିବ। କ୍ୟାସ୍ କ୍ୟାସ୍ ନହେଲେ ହବ, ଗଭର୍ଣ୍ଣମେଣ୍ଟ ଆଲାଉ କରୁନି ଚାନ୍ଦା ଆଦାୟ କରିବାକୁ। କେମିତି କଣ କହିକି ମାଲଟା ପକେଇବ। କାଲି ଆଉ ଗୋଟେ ମିଟିଂ ଆମର ହବ। ଆଜି ଟିକେ ସମୟ ନାହିଁ, ଏତେ ଲେଟ୍ ହେଇଛି, କେହି ଦେଖା ନାହିଁ। କାଲି ସମସ୍ତେ ଆସିଲେ ଗୋଟେ ମିଟିଂ ହେବ। କାଲିଠାରୁ ଆମର କଲେକ୍ସନ୍ ଆରମ୍ଭ ହେଇଯିବ, କାରଣ ଗଣେଶ ପୂଜା ପାଖେଇ ଗଲା। ଆଉ ରାନୀ ପଣ୍ଡାକୁ ଆଡ଼ଭାନ୍ସଟା ଆମେ ଆଗେ ଦେଇଦେବା। ଗୋଟେ ଦିନ କଲେକ୍ସନ୍ ପରେ ଆମର ପଇସା ହେଇଯିବ, କାରଣ ସିଏ ବୁକିଂ ହେଇଯିବ ନା। କାରଣ ସେ ଚିରାଚିରି ପାର୍ଟି, ସିଏ ତାକୁ ଆଗୁଆ ବୁକିଂ କରିଦେବେ ଲୋକ। ରାନୀ ପଣ୍ଡାକୁ ଆମେ ଆଗୁଆ 10,000 ଟଙ୍କା ଆଡ଼ଭାନ୍ସ କରିଦେବା। ତାପରେ ଜଗା ଡିଜେକୁ ଆମେ ପଇସା ଦେଇଦେବା ଆଗୁଆ, ନହେଲେ ସିଏ ନଥିବ ବସେଇନୁ, ସିଏ ବୁକିଂ ହେଇଯାଇଥିବ। ଆମର ଆଗୁଆ ଚାଲାକ ପଡ଼ି ଦେଇଦେଲେ ଏଇ ଦୁଇ ଜଣଙ୍କ ପଇସା ଛିଡ଼ିଗଲେ, ଆଉ ସେଣିକି ପଛରେ ପଇସା କଲେକ୍ସନ୍ ହେଲେ ଯାହାକୁ ଦେଲେ ଚଳିବ। ହଉ, ଆଜି ସମସ୍ତେ ଯାଉ, ଯାହା ଯେମିତି ଦେଖିକି କରିବା। ଆଉ ଆଜିର ମିଟିଂ ତାହେଲେ ଏତିକି ଥାଉ। ସେ ସାହିତ୍ୟ ଦିଦି ନମ୍ବରଟା ଆଜି ମୁଁ ପାଇଯିବ। ପିଲାଦିନେ ଆମେ ପଢିଲା ବେଳେ ଚାଲ ଯିବା। କାଲି ସମସ୍ତେ ଆସିଲେ ଗୋଟେ ମିଟିଂ କରିବା। କାଲିଠୁ କଲେକ୍ସନ ଆରମ୍ଭ କରିଦେବା ନା? ମୁଁ ତ କାଲିଠୁ କଲେକ୍ସନ ଆରମ୍ଭ କରିଦେବି। ଖେଳ ହବ ରାତିରେ। ହଉ ହଉ, ତମେ ସବୁ ଯାଅ ଆଉ କରିବା। କାଲି ଗୋଟେ, କାଲି ପୁଣି ଗୋଟେ ମିଟିଂ କଲା ପରେ କାଲିଠୁ କଲେକ୍ସନ ଆରମ୍ଭ ହବ। ଆଜି ତ କେହି ଆସିଲେନି। ଆଉ ହଁ, ନଟୁ ଭାଇ, ଆମ ସେ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ କହୁନ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ। କେହି ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ କରିବା? ଆମର ଗଣେଶ ପୂଜା କେମିତି ହେବ? କେହି ସବସ୍କ୍ରାଇବ୍ ବି କରୁନାହାନ୍ତି ଆମକୁ। ହଁ ବନ୍ଧୁମାନେ, ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆମ ତ୍ରିଶକ୍ତି କ୍ଲବ୍ ଆଉ ଆମ ଛକ ଖଟି ଟିମ୍କୁ ଟିକେ ସବସ୍କ୍ରାଇବ୍ କରି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ବନ୍ଧୁମାନେ, ଆପଣମାନେ ଆମ ଭିଡ଼ିଓ ବହୁତ ମାତ୍ରାରେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଛକ ଖଟି ଟିମ୍କୁ ଆଶୀର୍ବାଦ କରନ୍ତୁ, ଆମ ବାଳୁଙ୍ଗା ଦଳକୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ହସାଇବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ। ଜୟ ଜଗନ୍ନାଥ।